ଆଜ୍ଞା, ସତ କଥାରେ ମାତ୍ର ଗୋଟେ କଥା କହିବାର, ଆମର ମୁଖିଆ ସବୁବେଳେ କହିବାର କି ସ୍ପେଶାଲି ଜାଗା ଆମ ନାରୀମାନଙ୍କୁ ଦିଆଯାଉ, ନାରୀମାନଙ୍କୁ ପ୍ରପର ସମ୍ମାନ ଦିଆଯାଉ, ନାରୀମାନଙ୍କ ପାଇଁ ଯେତେ ଯାହା ଉନ୍ନତିମୂଳକ କାର୍ଯ୍ୟ କରିବାର ଅଛି ସବୁ ଆକା କରାଯାଉ। ଏଥିମଧ୍ୟରେ ମୁଁ ଗୋଟିଏ କଥା ଆଜ୍ଞା କହିବି, ଦୁଇଟା କଥା କହିଦେଉଛି। ଗୋଟେ କଥା ହେଲା, ଗୋଟେ ନାରୀ କ'ଣ ସୁରକ୍ଷିତ ଆମ ରାଜ୍ୟରେ? ସେକେଣ୍ଡ କଥା ହେଉଛି, ଯେତେବେଳେ ନାରୀ ଗୋଟେ ପ୍ରୋବ୍ଲେମରେ ପଡ଼େ କି ତା ସହିତ କିଛି ଗଲତି ହୁଏ, ତାଇଁରେ ତାକୁ କ'ଣ ସତରେ ନ୍ୟାୟ ମିଳେ? ଆହୁରି ଗୋଟେ କଥା, ନାରୀ ଯେତେବେଳେ ତାର କିଛି ପ୍ରୋବ୍ଲେମ ହେଇଯାଉଛି କି ସେ ଦୁନିଆରୁ ଚାଲିଯାଉଛି, ତାକୁ ନେଇକି ତା ମର୍ଡରରେ କୌଣସି ମିଷ୍ଟ୍ରି ବାହାରୁଛି, ସେତେବେଳେ ତାର ଘର ଲୋକ ଯେତେବେଳେ ଯାଇକି ସେଥିପାଇଁ କି ପ୍ରତିବାଦ କରୁଛନ୍ତି କି ଛିଡ଼ା ହେଉଛନ୍ତି କି ତାର ପିଲାର ଭବିଷ୍ୟତ ଏମିତି ଅନ୍ଧାର ହେଇଗଲା, ସିଏ ଦୁନିଆରୁ ଚାଲିଗଲା, ତାର ଜବାବ ମାଗୁଛନ୍ତି, ତା ବଦଳରେ ତାଙ୍କୁ କ'ଣ ସଠିକ୍ ସମ୍ମାନ ଆଉ ସଠିକ୍ ନ୍ୟାୟ ମିଳୁଛି? ଆପଣ ଏ ବାବଦରେ ମୋ ସହିତ ସହମତ ହୋଇ କହିବେ ନାଇଁ, କ'ଣ ପାଇଁ ଆମ ଆଖି ଆଗରେ ଏତେ ଏତେ ଘଟଣା ଘଟିଛି। ପୂର୍ବରୁ ସେ କୁନି ଛୁଆଙ୍କ କଥା ତ ଛାଡ଼ନ୍ତୁ, ରିସେଣ୍ଟ ରିସେଣ୍ଟ ଆମ ଆଖି ଆଗରେ ତିନି ଜଣଙ୍କର କଥା, କେବେ କାହାର ବାପାକୁ ଆଜ୍ଞା ପଇସା ଯଚା ହେଉଛି, ଆପଣ ପଇସା ନେଇକି ଧୀର ପଡ଼ିଯାଆନ୍ତୁ, ଆଉ କେତେବେଳେ କର୍ତ୍ତବ୍ୟରତ ପୋଲିସ ଅଫିସରକୁ ଆଲିଗେସନ୍ ଲଗା ହେଉଛି ଯେ ସିଏ ସବୁ କରେଇଛନ୍ତି, ଆଉ କେତେବେଳେ ଗୋଟେ ମାଆକୁ ବିଚ୍ ରୋଡ଼ରେ ଘୋଷଡ଼ା ଘୋଷଡ଼ି କରୁଛନ୍ତି, ତାଙ୍କ ଭିତରେ ମଣିଷତ୍ଵ ବି ରହୁନି। ତାହେଲେ ଏବେ ଆପଣ ମୋତେ ଆଜ୍ଞା କୁହନ୍ତୁ, ଏଠି କେତେ ସମ୍ମାନ ଦିଆଯାଏ ଝିଅକୁ? ଆଜ୍ଞା ମୁଁ ବି କହୁଛି, କେତେବେଳେ ଯଦି କାହା ସହିତ ଗୋଟେ ଦୁର୍ଘଟଣା ଘଟିଯିବ, ଏମାନେ ଆଗ ଭାବିଦେବେ, ଯଦି ତାଙ୍କେ ତାଙ୍କ ଲୋକ କିଛି ଏଇ ଅଣ୍ଡରରେ ଆସୁଛନ୍ତି, ତାହେଲେ ସେ ଝିଅର କ୍ୟାରେକ୍ଟରଟାକୁ ଖରାପ କରିକି ରଖିଦେବା, କେମିତି ତାପରେ ଆଉ କେହି ଆଙ୍ଗୁଳି ଉଠେଇ କହିବେନି। କିନ୍ତୁ କେବେ କେହି ଭାବିନାହାନ୍ତି ଯାହାର ଘରୁ ଯେଉଁ ଝିଅଟା ଚାଲି ଯାଇଥିବ କି ସୁଇସାଇଡ଼ କରିଥିବ କି ତା ବାପା ମା କୋଳରୁ ଚାଲିଯାଇଛି, ତା ବାପା ମା ଉପରେ କିଅଣ ବିତୁଥିବ, ଆଉ ସେ ଯଦି ପଢ଼ା ପିଲା ହେଇଥିବ ନା, ଆଉ ଗୋଟେ ଗରିବ ଶ୍ରେଣୀର ପିଲା ହେଇଥିବ, ଗୋଟେ ମିଡ଼ିଲ କ୍ଲାସ୍ ଫ୍ୟାମିଲିର ପିଲା ହେଇଥିବ, ଆଉ ସେ ହାୟର ଷ୍ଟଡି ପାଇଁକି ଆସିକି ତା ଜୀବନ ଯାଇଥିବ ଏ ରେଗିଂରେ, ତାହେଲେ ତାଙ୍କ ବାପା ମା ଉପରେ କ'ଣ ବିତେ ଯେଉଁଦିନ ତମ ଛୁଆ ଉପରେ ବିତିବ ବୋଲେ ତମେ ଜାଣିପାରିବ। ଆଜ୍ଞା ମୁଁ କହୁଛି ସାବିତ୍ରୀ, ନିକିତା ଆଉ ରୁଚିକାଙ୍କ କଥା, ମାତ୍ର ତିନି ଜଣ ଯାକ ଷ୍ଟୁଡେଣ୍ଟ। ମୁଁ ଏବେ ଯାହାଙ୍କ କଥା କହୁଛି ସେ ହେଉଛନ୍ତି ନିକିତା। ତାଙ୍କ ମା କାନ୍ଦି କାନ୍ଦି ପୋଲିସ ଅଫିସରଙ୍କୁ ଯେତେ ଗୁହାରି କଲେ ବି ପୋଲିସ ଅଫିସରଙ୍କର ଜବାବ, ପୋଲିସ ଅଫିସରଙ୍କର କାମ, ଆଉ ପୋଲିସ ଅଫିସର କରିଥିବା କାମର ରେଜଲ୍ଟଟା କ'ଣ ତାଙ୍କ ମା ନିଜେ କହିବେ। ଜଣେ ରୁମ୍ମେଟ୍ ଆଉ ସୁପରିଟେଣ୍ଡେଣ୍ଟ ହରପ୍ରିୟା ସାହୁ, ସେମାନଙ୍କ ନାଁରେ ମୁଁ କେସ୍ ଦେଇଛି ତ ସେ ଉଲ୍ଟପୁର ପୋଲିସ ଷ୍ଟେସନରେ। ଏପର୍ଯ୍ୟନ୍ତ ଯାଏ ନା ସେ ପୋଲିସ ଇନ୍ସପେକ୍ଟର କ'ଣ କଲେ ନା, ସେ IIC କିଛି ଚିନ୍ମୟ ସାହୁ IIC ଥିଲେ, ସିଏ ବି କିଛି ବିଲକୁଲ ଆକ୍ସନ ନେଲେନି, କେସ୍ଟାକୁ କ୍ଲୋଜ୍ କରିଦେଲେ। ଚିନ୍ମୟ ସାହୁ ଯେ ପୋଲିସ, ସିଏ ହିଁ ପ୍ରକୃତ ଦୋଷୀ, ସିଏ ଠିକ୍ ପ୍ରପର୍ ଇନ୍ଭେଷ୍ଟିଗେସନ୍ କରିନି। ଏ ଯେଉଁ ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ ବସିଛନ୍ତି, ସେ କ'ଣ ପାଇଁ ବସିଛନ୍ତି, ସେ ଅନ୍ଧ ଭଳିଆ ବସିଛନ୍ତି, କ'ଣ କରୁଛନ୍ତି ଭଗବାନଙ୍କୁ ଜଣା, ଆମେ କିଛି ବି ଜାଣିପାରୁନୁ। ଯେତେବେଳେ ଗୋଟେ ଅସହାୟ ବାପା ମା ଧାଇଁ ଯାଆନ୍ତି ଆମ ରକ୍ଷକମାନଙ୍କ ପାଖକୁ ଯେ କାଶେ ଆମକୁ ନ୍ୟାୟ ଦେଇଦେବେ, କାଳେ ମୋ ଝିଅ ସହିତ ଯେଉଁଟା ଘଟିଛି ଆଉ କାହା ସହିତ ମାତ୍ର ସେଇଟା ନ ହଉ ବୋଇଲେ ସେ ଗୁହାରି ଜଣେଇବାକୁ ଚାଲିଯାଆନ୍ତି। କିନ୍ତୁ ଗୋଟେ ମା ସେତେବେଳେ ଏଇ କଥା କହିପାରିବ ଯେତେବେଳେ ସେ ମା ଜଣଙ୍କ ଏମିତି ପରିସ୍ଥିତିର ସାମ୍ନା କରିଥିବ। ଆଜି କାହିଁକି ସେ ସ୍ପେସିଫିକ୍ ଜଣେ ମ୍ୟାଡ଼ାମଙ୍କୁ ଦୋଷ ଦେଉଛନ୍ତି? ମ୍ୟାଡ଼ାମ ଆପଣ ବି ଜଣେ ମ୍ୟାଡ଼ାମ, କେମିତି ଗୋଟେ ମାଆର କଷ୍ଟଟା ବୁଝିପାରିଲେନି? ଆପଣ କାହାର ଚାପରେ ଚାପି ହେଇଯାଇଥିଲେ ନା ଏଥିରେ ଆପଣ ବି ସାମିଲ ଅଛନ୍ତି? ମୁଁ ଆଜ୍ଞା କାହାର ଦୋଷ ଦେଉନି, କିନ୍ତୁ ଗୋଟେ କଥା କହିବି, ଯେଉଁ ମାଆର ଛୁଆ ଯାଇଛି ଆଉ ସେ ଆଲିଗେସନ୍ ବି ଲଗାଉଛନ୍ତି, ତାଙ୍କେ ତାଙ୍କ ଛୁଆ ତାଙ୍କୁ ମମି ଡାଡ଼ି ଡାକନ୍ତି, ଏଠି ମାମା ପାପା ଡାକନ୍ତିନି, ଆଉ ସେଠି ସୁଇସାଇଡ଼ ନୋଟ୍ରେ ମାମା ପାପା ଲେଖା ହେଇଛି, ସେ ସ୍ପଷ୍ଟ ଯେ ତାଙ୍କେ ମର୍ଡ଼ର କରାହେଇଛି, କିନ୍ତୁ ତା ରେଜଲ୍ଟଟା ପାଇବା ବଦଳରେ ସିଏ ଆହୁରି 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 କଷ୍ଟ ସାମ୍ନା କରିବାକୁ ପଡ଼ୁଛି। ଆଜ୍ଞା ଇଏ ଅଡ଼ସପୁରର ଗୋଟେ କଲେଜରେ କମର୍ସ ପଢ଼ୁଥିଲେ, ଆଉ ସେ କଲେଜର ନାଁ ହେଉଛି ଉଦୟନାଥ ଅଟୋନୋମସ୍ କଲେଜ। ଭାବନ୍ତୁ ମାତ୍ର, ଯେଉଁ ପିଲା କମର୍ସ ପଢ଼ୁଛି ତାଇଁରେ ସେ କେତେ ଟ୍ୟାଲେଣ୍ଟେଡ଼ ହେଇଥିବ, ତା ବାପା ମା ତା ପିଛାରେ କେତେ ଲାଗିଥିବେ, ସେ ବାପା ମାଙ୍କର ଆଉ ସେ ଛୁଆର କେତେ ସ୍ୱପ୍ନ ଥିବ, ଯେତେବେଳେ ସେଗୁଡ଼ାକ 5 ମିନିଟ୍ରେ ଭାଙ୍ଗି ରୁଜି ଚୁର୍ମାର ହେଇଯାଇଥିବ, ଆଉ ତାଙ୍କ ପାଖରୁ ତାଙ୍କ ପିଲା ବି ଚାଲିଯାଇଥିବ, ଆଉ ତା ଉପରେ ଏ ପୋଲିସ ମାନଙ୍କର ଦାଉ ସାଜିଥିବ, ସେ ବାପା ମାଙ୍କର ସହିତ
କ'ଣ ବିତିଥିବ ଆପଣ ଚିନ୍ତା କରନ୍ତୁ। ଆଜ୍ଞା, ମୁଁ ଏବେ ଯାହାଙ୍କ କଥା କହୁଛି ସିଏ ହେଉଛନ୍ତି ସାବିତ୍ରୀ। ଆଜ୍ଞା, ଘରକୁ ଯଦି ଆପଣ ଦେଖିବେ, ଆମେ ପୁରା ତ ତାଙ୍କେ ଘର ଦେଖେଇ ପାରୁନାହୁଁ, ଘର ବି ଦେଖନ୍ତୁ। ସେ ବାପ ଜଣକ ତା ପିଲାକୁ କେତେ କଷ୍ଟରେ ପାଠ ପଢ଼ାଉଥିବେ, ଯେତେବେଳେ ତାଙ୍କ ପିଲା ଏ ସୋ କଲ୍ଡ ରାଗିଂ ଯୋଗୁଁ ମରିଗଲେ, ତାପରେ ତାଙ୍କ ପ୍ରିନ୍ସିପାଲ ତାଙ୍କେ ଡାକିକି 7 ଲକ୍ଷ ଟଙ୍କା ଦେଲେ ଆଉ କହିଲେ, ମୁଁ କହିବି ଶୁଣନ୍ତୁ, ରାଗିଂ ତ କରିଛନ୍ତି ସିଓର, କ'ଣ ପାଇଁ ମାନେ ଯେଉଁ କହୁଛନ୍ତି ପଇସା ଚୋରି କରିଛି, ତେଣୁ ରାଗିଂ କରିଛନ୍ତି, ଖିଆ ପିଆ ପଲା ଖାଇ ସାରିଲା ପରେ ପରେ ରାଗିଂ କରିଛନ୍ତି, ରାଗିଂ କରିକି ସବୁ ବିଭିନ୍ନ ପ୍ରକାର ଗାଳିଗୁଳ କରିକି ଲାଷ୍ଟରେ ଆମର ଠାକୁରକୁ ବି ଇଏ କରିଛନ୍ତି, ଶପଥ ପାଠ କରିଛନ୍ତି, ତାକୁ ସମାଧାନ କରିବା କହିକି 7 ଲକ୍ଷ ଟଙ୍କା ମଧ୍ୟ ଯାଚିଥିଲେ ପ୍ରିନ୍ସିପାଲ ନିଜେ, 2 ଲକ୍ଷ ଟଙ୍କା ଦେଇଥିଲେ ନେଟ୍, ଆଉ 5 ଲକ୍ଷ ଟଙ୍କା ଚେକ୍ ଦେଇଥିଲେ, ବୋଲେ ଏଇଟା ଗୋଟେ ସମାଧାନ କରିବା, କ'ଣ କେସ୍ କେସ୍ କରିକି କ'ଣ ଲାଭ ଅଛି। ବା ମାନେ ଆପଣ କେସ୍ କରନ୍ତୁନି, 7 ଲକ୍ଷ ଟଙ୍କା ନେଇଯାଆନ୍ତୁ, ତାଙ୍କ ଝିଅର ଜୀବନର ମୂଲ୍ୟ 7 ଲକ୍ଷ ଟଙ୍କା ଆପଣ ଲଗେଇଦେଲେ, ଆଉ ସେଇଟା ପୁଣି 2 ଲକ୍ଷ ଟଙ୍କା କେସ୍ ଦେଇକି 5 ଲକ୍ଷ ଟଙ୍କା ଚେକ୍ ଦେଇଦେଲେ, ମାନେ କ'ଣ ଭାବିଲେ ଆପଣ? ବଢ଼ିଆ, ବହୁତ ଚାଲାକ। ଆଜ୍ଞା, ଆପଣ ହିଁ ହେଉଛନ୍ତି ପ୍ରକୃତ ଜ୍ଞାନୀ, ଟ୍ୟାଲେଣ୍ଟେଡ୍ ଲୋକ। ଆପଣ ବଢ଼ିଆ ଗୋଟେ ଗରିବୀର ଫାଇଦା ଉଠେଇଲେ। ଆଜ୍ଞା, ଫାଷ୍ଟ କଥା ହଉଛି, ତାଙ୍କେ ଆପଣ କ'ଣ ପାଇଁ ରୋକିଲେ ଯେ ସେ ପୋଲିସ କେସ୍ କରିବେନି? ଆପଣ ଏ ଗ୍ୟାରେଣ୍ଟି ଦେଇପାରିବେ ଯେ ୟା ପରେ ଆପଣଙ୍କର ଶିକ୍ଷା ଅନୁଷ୍ଠାନରେ ଆଉ ରାଗିଂ ହବ ନାହିଁ, କି ଆଉ ରାଗିଂ ପାଇଁ କାହାର ଜୀବନ ଯିବ ନାହିଁ? କିନ୍ତୁ ଆପଣ କ'ଣ କଲେ? ଆପଣଙ୍କର ପଇସାର, ଆପଣଙ୍କର ମାନେ ଟ୍ୟାଲେଣ୍ଟର ବଢ଼ିଆ ସଦୁପଯୋଗ କରିକି ଗୋଟେ ଗରିବ ଘରକୁ ଟ୍ରାପ୍ କଲେ। ଫାର୍ଷ୍ଟ ତାଙ୍କ ଝିଅର ଜୀବନ ନେଲେ, ତାପରେ ଟଙ୍କା ଦେଇ ଚୁପ୍ କରେଇଲେ। ଆଜ୍ଞା, ଏତିକିରେ କଥା ସରିଯାଇନି, ଏବେ ଯିବା ରୁଚିକାଙ୍କ କଥା। ଆଜ୍ଞା, ଯଦି ଭାବନ୍ତୁ ତାଙ୍କ ପିଲା ମରିଯାଇଛି, ତାଙ୍କେ ନ ଖାଇ ନ ପିଇ କଲେଜ ସାମ୍ନାରେ ଆସିକି ଛିଡ଼ା ହେଉଛନ୍ତି। ମୁଁ ସେଇମାନଙ୍କୁ ପଚାରିବାକୁ ଚାହୁଁଛି ଯେଉଁମାନେ କହୁଛନ୍ତି ଆମ କଲେଜର ଇଜ୍ଜତ ପଳେଇଲା, ଆପଣଙ୍କର କଲେଜର ସମ୍ମାନଠୁ କ'ଣ ଗୋଟେ ଝିଅର ଜୀବନଟା ଏତେ ଶସ୍ତା? ଆଜ୍ଞା, ପିଲାମାନଙ୍କୁ ନେଇକି କଲେଜ ବନା ହୁଏ, କଲେଜକୁ ନେଇକି ପିଲାମାନେ ବନା ହୁଅନ୍ତିନି। ଯଦି କଲେଜରେ ପିଲାମାନେ ନ ପଢ଼ିଥାନ୍ତେ, ତାହେଲେ ସେଇଟା କଲେଜ ହିଁ ହେଇନଥାନ୍ତା। ପିଲାମାନେ ସେଠି ପାଠ ପଢ଼ୁଛନ୍ତି ବୋଲି ସେଟା କଲେଜ ହେଇଛି, ନହେଲେ ସେଟା ହୋଟେଲ ହେଇଥାନ୍ତା, କି ମନ୍ଦିର ହେଇଥାନ୍ତା, କି ରେଷ୍ଟୁରାଣ୍ଟ ହେଇଥାନ୍ତା, କିଛି ବି ହେଇଥାନ୍ତା। ସବୁ ଜିନିଷ ଯାହା ପାଇଁକି ଗଢ଼ା, ଆପଣ ତାଙ୍କୁ ବି ବାଦ ଦେଇଦେଉଛନ୍ତି ଆପଣଙ୍କ ସ୍ୱାର୍ଥ ପାଇଁ। ଗୋଟେ ମା ଯେତେବେଳେ ତାଙ୍କେ ତାଙ୍କର ଝିଅକୁ ହଜେଇ ସାରିଛନ୍ତି, ଆଉ ସେ ପ୍ରୁଫ୍ ବି ଦେଇସାରିଛନ୍ତି ଯେ ସେ 3ଟା ଝିଅ କିଏ ତାଙ୍କେ ତାଙ୍କ ଝିଅକୁ ବାଧ୍ୟ କରିଛନ୍ତି, ସେ 3ଟା ଝିଅଙ୍କୁ ମାନେ ପୋଲିସ ଇଏରେ ନବା ବଦଳରେ ଆପଣ କ'ଣ କରୁଛନ୍ତି? ଆପଣ ସେ ଝିଅ 3 ଜଣଙ୍କୁ ପୋଲିସ କଷ୍ଟଡିକୁ ନ ନେଇକି ପଚରା ଉଚରା ନ କରିକି ଏ ଶସ୍ତା ରାଜନୀତି ଖେଳିକି ତାଙ୍କ ମାଙ୍କୁ ରାଜ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି। ଆରେ, ତମମାନଙ୍କୁ ତ ବହୁତ ଭଲ ବାହାର ଲୋକମାନେ ଯୋଉମାନେ ଆତଙ୍କବାଦୀ ଫାନ୍ତକବାଦୀ ହଉଛନ୍ତି। ଝିଅର ଶୁଦ୍ଧିକ୍ରିୟା ହେଇସାରିଲାଣି, ପଛିଆ ସରକାର ଏପର୍ଯ୍ୟନ୍ତ କୌଣସି ଗୋଟିଏ ବି ଷ୍ଟେପ୍ ମୋ ତଦନ୍ତରେ ଆଗେଇଲେନି, କି ଅନୁମତି ଦେଲେନି, କି ସରକାର ମୋତେ ନ୍ୟାୟ ବି ଦେଲେନି। ଆଜ୍ଞା, ମୁଁ କେତେ ଦିନ ତ ନ୍ୟାୟ ବସିବା ପାଇଁ ମାଗିବି, ଲାଷ୍ଟ ସମୟ ପର୍ଯ୍ୟନ୍ତ ନ୍ୟାୟ ପାଇଁ ମାଗିବି। ଇଏ ହେଉଛି ସରକାରଙ୍କର ବାହାବା ପଣିଆ, ଯୋଉ ବାହାବା ପଣିଆରେ ଆମ ସରକାର ବଡ଼ ବଡ଼ ଡେଙ୍ଗୁରା ପିଟନ୍ତି, ଆମେ ନାରୀ ଜାତିକୁ ସ୍ପେଶାଲ ସମ୍ମାନ ଦେଉ। ଏଇଟା ହେଉଛି ସ୍ପେଶାଲ ଟ୍ରିଟମେଣ୍ଟ ନାରୀ ଜାତି ପାଇଁ। ଆଜ୍ଞା, ମୁଁ ବେଶୀ କିଛି କହୁନି, ଗୋଟିଏ କଥା ଆଜ୍ଞା କହୁଛି, ସବୁରେ ଗୋଟିଏ ହେଉଛି କଥା ଯେ ରାଗିଂ ପାଇଁ କାହାର ଜୀବନ ଯାଉଛି, ଆଉ ରାଗିଂ ଗୋଟେ ଖରାପ ଜିନିଷ, ଆଉ ରାଗିଂ ପାଇଁ କାହାର ଘର ଭାସି ଯାଉଛି, ହୁଏତ ସେ ତା ଘରର ଫ୍ୟୁଚର ହେଇଥାନ୍ତା, ତା ଘରକୁ ସେ ପୋଷିଥାନ୍ତା, ଆପଣ ଯାଇ ତାକୁ ଟଙ୍କା ଦେଇକି କିଣିପାରିବେନି ଆଜ୍ଞା। କିନ୍ତୁ ତା ଭିତରେ ବି ଆପଣ ଏଇ ଯେଉଁ କାଣ୍ଡ କାରଖାନା ଗୁଡ଼ା କରୁଛନ୍ତି, ଇଏ ଆହୁରି ନିନ୍ଦନୀୟ। କାହାକୁ ଯଦି ଖାଇବାକୁ ଦେଇପାରୁନାହାନ୍ତି, କାହା ଖାଇବାରେ ବିଷ ବି ମିଶାନ୍ତୁନି। ମୁଁ ଏତିକି ଖାଲି ସରକାରଙ୍କୁ କହିବି, ଯେଉଁମାନଙ୍କ ପାଇଁ ଏମାନଙ୍କର ଜୀବନ ଯାଉଛି, ଆପଣ ସେମାନଙ୍କୁ ପନିଶ କରନ୍ତୁ। ଯେଉଁମାନଙ୍କ ପାଇଁ ଏ ପିଲାମାନଙ୍କର ଜୀବନ ଯାଉଛି, ମାନେ ଯେଉଁମାନେ ରାଗିଂ କରି ଏ ପିଲାମାନଙ୍କର ମରଣର କାରଣ ସାଜିଛନ୍ତି, ତାଙ୍କୁ ଆପଣ ପନିଶମେଣ୍ଟ ଦିଅନ୍ତୁ, ନା କି ମରିଥିବା ପିଲାର ଘର ଲୋକକୁ ଆପଣ ଏମିତି ବିଚ୍ ରାସ୍ତାରେ ଇମୋସନ ସହିତ, ତାଙ୍କ ମେଣ୍ଟାଲି ସହିତ, ତାଙ୍କ ଫ୍ୟାମିଲି ସହିତ
ଏତେ ଖରାପ ବ୍ୟବହାର କରନ୍ତୁ। ଛାଡ଼ନ୍ତୁ ଆଜ୍ଞା, ଇଏ ତ ଆମ ସହିତ ଯେମିତି ଗୋଟେ ଜଡ଼ିତ ହୋଇଗଲାଣି। ପୂର୍ବରୁ ଛୋଟ ଛୋଟ ଛୁଆଙ୍କୁ ନେଇକି ମାରୁଥିଲେ, ସେ କେସ୍ କୁଆଡ଼େ ଯାଉଥିଲା, ମାଆ ମାନେ କାନ୍ଦି ବୋବେଇ ଆକ୍ରାନ୍ତ ହେଉଥିଲେ, ଛୁଆ ହଜି ଯାଉଥିଲା, ଦେଖିଲା ବେଳକୁ ଅର୍ଗାନ୍ ବିକ୍ରି କରିଦେଉଥିଲେ। ଏବେ ଏବେ ଚାଲିଲାଣି କଲେଜରେ ପାଲା। ଆଜ୍ଞା, କାହାକୁ କହିବା? ଆଉ ସବୁଠି ଦେଖନ୍ତୁ ସେ ଝିଅମାନଙ୍କୁ ହିଁ ଏଇଆ କରିଥିବେ। ଆଉ ସବୁବେଳେ ଏ ଝିଅ ମାମଲାକୁ ଚାପି ଦେବାକୁ ଚେଷ୍ଟା କରୁଥିବେ। ତ ଭାବନ୍ତୁ ଆମ ରାଜ୍ୟର ଝିଅମାନେ କେତେ ସମ୍ମାନିତ ଆଉ କେତେ ସୁରକ୍ଷିତ। ହଉ, ଏବେ ଯଦି ମୁଁ ଆଉ କିଛି କହିବି, ହୁଏତ କିଛି ଅଲଗା କଥା ପାଟିରୁ ବାହାରିଯିବ, ଯେଉଁଟାକି ମୋ ଉପରେ ଆହୁରି ରାଗ ରଖିବେ। ଏମିତି ତ ରାଗୁଛନ୍ତି ମୋ ଉପରେ, କ'ଣ କ'ଣ ହଇରାଣ କରୁଛନ୍ତି, ଆହୁରି ରାଗିବା ଷ୍ଟାର୍ଟ କରିବେ।